ସମ୍ଭାବନାର ଭଣ୍ଡାର ଭିତରେ ବିଫଳତାର ପାହାଡ଼। ରାଜ୍ୟରେ କୃଷି ଉଦ୍ୟୋଗର ବିକଳ ସ୍ଥିତି। କୃଷକଙ୍କ ଆୟ ଦ୍ୱିଗୁଣ ହେବ କେବଳ ସ୍ଲୋଗାନରେ ସୀମିତ। ରାଜ୍ୟରେ ବନ୍ଦ ହୋଇପଡ଼ିଛି ଅନେକ କୃଷି ଉଦ୍ୟୋଗ ଶିଳ୍ପ। କୃଷିଜାତ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଣି ଯୋଜନା କଲେଣି ସରକାର। ଓଡ଼ିଶାରେ କୃଷି ଉଦ୍ୟୋଗ ବୃଦ୍ଧି ପାଇଁ ବ୍ୟାପକ ଯୋଜନା କରୁଛନ୍ତି ରାଜ୍ୟ ସରକାର। 2023 ମାର୍ଚ୍ଚ ସୁଦ୍ଧା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 100 କୋଟି ଟଙ୍କାର ରିହାତି ଦେବେ ରାଜ୍ୟ ସରକାର। ଆପିକଲ୍ ବା ଓଡ଼ିଶା କୃଷି ପ୍ରୋତ୍ସାହନ ଏବଂ ପୁଞ୍ଜି ଲଗାଣ ଲିମିଟେଡ୍ ଦ୍ୱାରା ଏହି ରିହାତି ଦିଆଯିବ। ଏନେଇ ଗୁରୁବାର ଆପିକଲ୍ କାର୍ଯ୍ୟକ୍ରମ ସମୀକ୍ଷା ବୈଠକରେ କୃଷିମନ୍ତ୍ରୀ କହିଛନ୍ତି, କୃଷି ଉଦ୍ୟୋଗୀ ପ୍ରୋତ୍ସାହନ ଯୋଜନାରେ 1000ରୁ ଉର୍ଦ୍ଧ୍ୱ କୃଷି ଓ ଆନୁଷଙ୍ଗିକ କୃଷି ଉଦ୍ୟୋଗୀଙ୍କୁ ସାମିଲ କରାଯିବ। ରାଜ୍ୟରେ କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଅଧିକ ସଂଖ୍ୟାରେ ନୂତନ ଉଦ୍ୟୋଗୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ହେଲେ ଏବେ ରାଜ୍ୟରେ କୃଷିଜାତ ଶିଳ୍ପର ସଫଳତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଅତୀତରେ ପ୍ରତିଷ୍ଠା ହୋଇଥିବା ସଂଖ୍ୟାଧିକ କୃଷି ଉଦ୍ୟୋଗ ଏବେ ବନ୍ଦ ହୋଇପଡ଼ିଛି। ଏହି ଯେମିତି ନୟାଗଡ଼ ଜିଲ୍ଲାରେ ଥିବା ଚିନିକଳ, 1980 ମସିହାରେ ପ୍ରତିଷ୍ଠା ହୋଇଥିଲା ନୟାଗଡ଼ ସମବାୟ ଚିନିକଳ। ଜିଲ୍ଲାର ହଜାର ହଜାର ଆଖୁଚାଷୀଙ୍କ ଜୀବନ ଜୀବିକାର ଭରସା ଥିଲା ଏହି ଚିନିକଳ। ତେବେ 2004 ମସିହାରେ ଚିନିକଳକୁ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କୁ ମାତ୍ର 5 କୋଟି ଟଙ୍କାରେ ବିକ୍ରି କରିଦେଲେ ରାଜ୍ୟ ସରକାର। ତଥାପି 2004ରୁ 2014 ଯାଏଁ ଲାଭରେ ଚାଲିଥିଲା ନୟାଗଡ଼ ସୁଗାର କମ୍ପ୍ଲେକ୍ସ କମ୍ପାନୀ। କିନ୍ତୁ କାଳକ୍ରମେ କମ୍ପାନୀ ଓ ସରକାରଙ୍କ ମଧ୍ୟରେ ବିବାଦ ଉପୁଜିଲା ଏବଂ ଏହାର ଫାଇଦା ଉଠାଇ ନୟାଗଡ଼ ୟୁକୋ ବ୍ୟାଙ୍କରୁ 20 କୋଟି ଟଙ୍କାର ଋଣ ଉଠାଇ ଚାଷୀ ଶ୍ରମିକଙ୍କ ବଳକା ପ୍ରାପ୍ୟ ନ ଦେଇ ନୟାଗଡ଼ରୁ ଛୁ ମାରିଲା ନୟାଗଡ଼ ସୁଗାର କମ୍ପ୍ଲେକ୍ସ କମ୍ପାନୀ। ଆଉ ସେବେଠାରୁ ଦୀର୍ଘ 9 ବର୍ଷ ଧରି ରାଜ୍ୟର ଏହି ପ୍ରତିଷ୍ଠିତ ଚିନି କାରଖାନାରେ ତାଲା ଝୁଲୁଥିବା ବେଳେ ଅନ୍ଧାର ଭିତରକୁ ଚାଲିଯାଇଛି ହଜାର ହଜାର ଚାଷୀଙ୍କ ଭବିଷ୍ୟତ। ଗୋଟିଏ ମାତ୍ର ଚିନିକଳ ଯେଉଁଟା ନୟାଗଡ଼ର ଚାଷୀମାନଙ୍କର ଶ୍ରମିକମାନଙ୍କର ନୟାଗଡ଼ିଆର ପେଟ ପାଟଣାର କଥା ଯେଉଁଟା ନୟାଗଡ଼ ଚିନିକଳ, ସେ ନୟାଗଡ଼ ଚିନିକଳ ଆଜି ବନ୍ଦ ଅଛି। ସେଥିରେ ଯନ୍ତ୍ରାଂଶ ଚୋରି ହେଉଛି ଆଉ ବିଜୁ ଜନତା ଦଳର ଲୋକମାନେ ତାକୁ ଚୋରି କରୁଛନ୍ତି ଏବଂ ସାରା ଓଡ଼ିଶାର ଯେଉଁ ଶିଳ୍ପ ବନ୍ଦ ଅଛି ତା'ର ଗୋଟିଏ ମୁଖ୍ୟ କାରଣ ହେଉଛି ଯେଉଁ ଭୋଟ ରାଜନୀତି, ସେମାନଙ୍କର ସଫଳ କରିବା ପାଇଁ ଶିଳ୍ପାୟନକୁ ବନ୍ଦ କରିବା। ସରକାର ଶିଳ୍ପାଞ୍ଚଳ କଥା କହୁଛନ୍ତି, ଗୋଟିଏ ଶିଳ୍ପ ଆଜି ଯାଙ୍କେ ଖୋଲି ନାହାନ୍ତି, ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି କରିନାହାନ୍ତି। ବରଂ ଯେଉଁ କୃଷିଭିତ୍ତିକ ଶିଳ୍ପ ହେଉ ଯାହା ବି ଥିଲା ତାକୁ ଦିନକୁ ଦିନ ସେମାନେ ବନ୍ଦ କରିଦେଇଛନ୍ତି। ସେ ଚାଲୁଥିବା ଚିନିକଳକୁ ସରକାର ଆସିଲା ପରେ ବନ୍ଦ କରିଛନ୍ତି। ସରକାର ଜାଣିଶୁଣି ଚାଷୀକି ମାରୁଛନ୍ତି, କଳ କବିଜା ବନ୍ଦ କରିଛନ୍ତି। ନୟାଗଡ଼ ଭଳି ରାୟଗଡ଼ା ଜିଲ୍ଲାରେ ଥିବା ଚିନିକଳ ମଧ୍ୟ ଦୀର୍ଘ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯେଉଁଥିପାଇଁ ଆଖୁ ଚାଷୀ ଆଉ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଉ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର। ଆଳି, ରାଜନଗର, ମହାକାଳାପଡ଼ା ଅଞ୍ଚଳରେ ପାଖାପାଖି 40%ରୁ ଅଧିକ ଚାଷୀ ନଳିତା ଚାଷ ଉପରେ ନିର୍ଭର କରନ୍ତି। ନଳିତାରୁ ଝୋଟ ଉତ୍ପାଦନ କରି ଯେମିତି ସେମିତି ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏତେ ପରିମାଣରେ ଝୋଟ ଉତ୍ପାଦନ ହେଉଥିଲେ ସୁଦ୍ଧା ସେଗୁଡ଼ିକୁ ବିକ୍ରି କରିବା ପାଇଁ କୌଣସି ସରକାରୀ ସୁବିଧା ନାହିଁ। ଆଉ ଜିଲ୍ଲାରେ ଯେଉଁ ସବୁ ଝୋଟକଳଗୁଡ଼ିକ ଥିଲା ସେଗୁଡ଼ିକ ଅଚଳ ହୋଇପଡ଼ିଥିବା ବେଳେ ଝୋଟ ଗବେଷଣା କେନ୍ଦ୍ର ଥାଇ ମଧ୍ୟ ନଥିଲା ଭଳି ସ୍ଥିତିରେ ଅଛି। ତେଣୁ ଅନେକ ନଳିତା ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ଅନେକ ଚାଷୀ ଚାଷ ଛାଡ଼ିଦେଲେଣି। ଆଗରୁ ତ ଚା ଆଖୁ ଫାଖୁ ସବୁ ଚାଷ କରୁଥିଲୁ, ଆଉ ଆଜିକାଲି ତ ସୁଗର ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ଆଉ ଚା ଆଖୁ ଫାଖୁ ଚାଷ ହେଉନୁ। ଏବେ ଶାଗ ଫାଗ ସବୁ ଭଲ ମନ୍ଦ ଫୁଲକୋବି ବନ୍ଧାକୋବି ଏସବୁ ଚାଷ କରୁଛୁ। ଆଉ ସୁଗର ଫ୍ୟାକ୍ଟ୍ରିଟା ଖୋଲିଥିଲେ ଭଲ ହୁଅନ୍ତା, ଲୋକମାନେ ଚାଷ ଆଖୁ ଚାଷ କରିକିରି କିଛି ନା କିଛି ପଇସା ଇନକମ୍ କରିଥାନ୍ତେ। ଆମେ ଆଜ୍ଞା ଆଗେ ଆଖୁ ଚାଷ କରିବାର, ସୁଗର ଫ୍ୟାକ୍ଟ୍ରି ଦେବାର, ଏବେ ତ ସୁଗର ଫ୍ୟାକ୍ଟ୍ରି ଭାଙ୍ଗିଗଲା, ଆଉ ଆଖୁ ରସ ବାରିବାଲା ଦେଉଛୁ। ଆଉ ଲାଭ ମିଳୁଥିଲା ଆଜ୍ଞା, ମିଳୁଥିଲା ଯେ ଆଉ କମ୍ପାନୀ ଅଧା ଦେଉଥାଏ, ଆମ ଦିକ ଅଧା ମିଳୁଥାଏ। ଆଉ ଏଠି ଯେଉଁ ଝୋଟ ଶିଳ୍ପ ଥିଲା ସେ ଶିଳ୍ପ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଯାଇଛି। ସରକାର ଦୀର୍ଘ 22 ବର୍ଷ ମଧ୍ୟରେ ଗୋଟିଏ ଝୋଟ ଶିଳ୍ପ କରିବାର ସେମାନେ ଏଠି ତତ୍ପର ହୋଇନାହାନ୍ତି, କିନ୍ତୁ କେନ୍ଦ୍ରାପଡ଼ାବାସୀ ସମ୍ପୂର୍ଣ୍ଣ ରୂପେ ହତାଶରେ ପରିଣତ ହୋଇଛନ୍ତି। ଦଲାଲ ହିଁ ଭରସା ହେବେ ନା, କାରଣ ସରକାର ଯେହେତୁ ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ କଲେ ନାହିଁ, ଯେମିତି ଆମର ପରିବା ବିକିବା ପାଇଁ ମଣ୍ଡି ହେଉଛି, ସେହିଭଳି ଆମର ଯେଉଁ ଝୋଟ ବ୍ୟବସାୟୀ ଅଛନ୍ତି ସେମାନେ ବିକ୍ରୟ କରିବେ କେଉଁଠି? ତା ପାଇଁ ଗୋଟେ ସୁବିଧା ସୁଯୋଗ ଦରକାର ନା ନାହିଁ? ସରକାର ତାହା କରୁନାହାନ୍ତି। ତେବେ କେବଳ ନୟାଗଡ଼ କି କେନ୍ଦ୍ରାପଡ଼ା ନୁହେଁ, ବରଗଡ଼, କଟକ, ରାୟଗଡ଼ା ଭଳି ଅନେକ ଜିଲ୍ଲାରେ ଥିବା କୃଷିଜାତ ଶିଳ୍ପଗୁଡ଼ିକରେ ଏବେ ତାଲା ଝୁଲୁଛି। କୃଷକ ଚାଷରୁ ମୁହଁ ମୋଡ଼ୁଥିବା ବେଳେ ଅନେକ କୃଷି ଉତ୍ପାଦ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ନୟାଗଡ଼ରୁ ଶିବରାମ ପାତ୍ର, ରାୟଗଡ଼ରୁ ମୃତ୍ୟୁଞ୍ଜୟ ନନ୍ଦ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।